श्रीमद्भागवत द्वितीय स्कंद। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमो देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पितरोगलितं फलं सुखमुखादमृतद्रव्यसंयुक्तं पिबत भागवतं रसमालयं मुरो रसिका भुवि भावुकाः। चतुर्थोऽध्याय। सूत उवाच एमंत सुखवाक्य शुणी आत्मार तत्वमनि गुणी कृष्ण विषये दृढ़मन कल्पिला उत्तरानंदन आत्मा कलत्र सुत गृहे पशुद्रविण बंधु स्नेहे राज्य संपद जेते आस हृदु छाड़िला स्नेह पास तुम्भे जा पचारिल मोते एक कथा राजा दृढ़ चिते कृष्णानुभाव शुणिबारे श्रद्धा बलिला निर्विकारे आत्मानि धन मने स्मरी वेद वचन दृढ़ करी कृष्ण विषये दृढ़ चित्त निश्चय करी परीक्षित आत्मत्व भाव हेले देहे पुणी पूछई अति स्नेहे राजा उवाच हे सुख तुम्भर वचन कृष्णर जेते गुण कर्म जहा शुणन्ते पाप हरे पवित्र बाह्य अभ्यंतरे शुणी अज्ञान मोर गला तुम्भ प्रसाद जेणु हेला से कथा कह मुनि मते जेमंते धरी दृढ़ चिते से हरि आत्मा माया बले सृष्टि सृजई एसयले विष्णुर सर्जिला संसार अन्य देवंकु आगोचर से कथा जानी बार पाई भोमुनि पुणी मु पुछई से बहु शक्तिमंत हरि परम पुरुष मुरारी जेमंते पाली पुणी परे जे काले जेवा शक्ति धरे आत्मा को आत्मा करी खेला कुहुक मते विष्णु लीला सृजई पालई सहरे माया त्रिगुण रूप धरे जेमंते ब्रह्मा विष्णु हर क्रीडन करे दामोदर विविध रूप ए जगते जेमंते करे क्रीडा अर्थे अद्भुत कर्म ए ताहार के कही पारिब गोचर एकई पुरुष अनंत प्रकृति मते बहुमत आदि पुरुष रूप धरी जेमंते क्रमेण हरि कार्यमान कुए संसारे कले कहिबा मुनिवरे जे शब्द ब्रह्मरे विचार ब्रह्मानुभावरे गोचर एक अनेक रूप धरे अस्मेश जन्म कर्म करे एणु श्रवणे इच्छा मोर कहे व्यासंक कुमोर हे महामुनि भागवत श्रवणे पियाओ अमृत। सूत उवाच एमंते परिकित कथा पुरुषोत्तम गुण गाथा शुणी सानंद व्यास सूत कृष्ण चरणे देचित से परिखुते प्रतिवाणी कहिबा अर्थे मुनिमणि ध्यान से चिंती नारायण बोलई परीक्षित सुन
ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ସେ ସଂହରେ। ହେଲେ ହେ ନୀତି ଶକ୍ତି ଧରେ ଜନ୍ତୁର ଅନ୍ତେ ଯେ ବିହାରେ। ତେଣୁ ତା ମାର୍ଗ ଉପଲକ୍ଷେ କରିବ କାହାର ବା ଶକ୍ୟ। ନମସ୍ତେ ଜଗତ ଜୀବନ ସାଧୁ ଜନଙ୍କ ବୃଦ୍ଧି ଧନ। ଅସାଧୁ ଦମନ ବେଭାର ଅଖିଳ ଜନ୍ତୁ ରୂପ ତାର। ପରମ ସହଙ୍କ ଆଶ୍ରମେ ଯେ ବ୍ୟବସ୍ଥିତ ପ୍ରାଣୀ ମନେ। ତାହାଙ୍କ ଆତ୍ମତତ୍ତ୍ୱ ଦାତା ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱିକ ବତ୍ସଳ କୁଯୋଗୀ ଗଣେ ଆଗୋଚର। ସମେ ପ୍ରକାଶ ସର୍ବଠାରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ଅର୍ଶ ପରମ କାରଣ ଯେ ନିତ୍ୟ ସ୍ୱଧାମ ଧାରଣ। ଯା ନାମ ଶ୍ରବଣ କୀର୍ତ୍ତନେ ଯା ରୂପ ଦେଖିଣ ନୟନେ। ନ ମିଳେ ଯାହାର ଚରଣ ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ ଯେ ସର୍ବ ମଙ୍ଗଳ ବୋଲାଇ। ଯେ ହରି ଚରଣ ସୋଦର ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ ସେବା ସମ୍ପତ୍ତି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି ଜନ୍ମ ମରଣେ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପତ୍ତି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମ ଆକୁ ଆରଧି। ଏଣୁ ଅର୍ଜନ୍ତି ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ। ସୁଭଦ୍ରା ଶ୍ରବା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ହୁଣ ଆନ୍ଧ୍ର ଯେତେ ପୁଳନ୍ଦ ଚଣ୍ଡାଳ ସମସ୍ତେ। ଅଭୀର କଙ୍କ ଯେ ଯବନ ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭବଶୀଳ ଯେହି ତା ପାଦ ପଦ୍ମେ ମୁନମୟୀ। ଯେ ହରି ଭକତ ଜୀବନ ଆତ୍ମଜ୍ଞାନୀଙ୍କ ଆତ୍ମାଧନ। ଏ ତିନି ବେଦ ଯାର ଦେହେ ଯେ ସର୍ବଧର୍ମ ତପମୟେ। ନିର୍ମଳ ତପେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି ଯେ ପ୍ରଜାପତି ଜ୍ଞାନପତି। ଯେ ଲୋକପତି ଧରାପତି ଯାଦବ ବଂଶ ପତି ଗତି। ଯେ ଲୋକ ସାବଧ ଗଣେ ଯାହା ଚିନ୍ତି ସେ ହେଉ ମୋର ମନେ ସ୍ଥିତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସମାଧିର ଜଳେ। ବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ କହନ୍ତି ଯଥା ଅନୁସାରେ। ସେ ହରି ମୋର ହୃଦଗତେ ପ୍ରକାଶ ହେଉ ବିୟରତେ। ଯାହାର ଆଜ୍ଞା ପରିମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କଲା ବ୍ରହ୍ମାର ହୃଦୟ କମଳା। ସୃଷ୍ଟି ବିଷୟ ଜ୍ଞାନ ଦେଲା ମୁଖେ ଗାୟତ୍ରୀ ଉଚ୍ଚାରିଲା। ନମସ୍ତେ ବ୍ୟାସ ରୂପ ହରି ହୃଦେବ ସଇ କୃପେ କରି। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଏ ଜଗତେ। ଜନ୍ତୁଙ୍କ ହୃଦୟ କମଳେ ଯାର ଆସନ ସୁଖ ଭଳେ। ସୁଗୁଣ ସମୂହ ସୁଖେ ଭୁଞ୍ଜି ଷୋଡ଼ଶ ଆତ୍ମା ରୂପେ ରାଜେ। ସେ ହରି ବାସୁ ମୋର ହୃଦେ ବ୍ୟାସ ଆବୋରି ପଦେ ପଦେ। ନମୋଇ ବ୍ୟାସ ମୁନିବର କୃଷ୍ଣ ଅକୁଣ୍ଠ ବୁଦ୍ଧି ଯାର। ଯା ମୁଖ ପଦ୍ମନା ଜ୍ଞାନର ସେ ମୁନିଏ ପିବନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ।
ବ୍ରହ୍ମାଙ୍କୁ ପଚାରିଲେ ଯେବେ ପ୍ରସନ୍ନେ କହିବି ମୁଁ ତୋତେ। ଏ ବାଣୀ ଶୁଣି ସୁଖ ଭୋଳେ ପ୍ରାଣୀ ନିସ୍ତଳେ ଭାବ ଜଳେ। କହଇ ଦାସ ଜଗନ୍ନାଥ ସ୍ୱଭାବ ଦ୍ୱିତୀୟ ସ୍କନ୍ଧେ ଭାଗବତ। इति श्रीमद्भागवत महापुराण परमहंस संहितायां वार्षिकायां द्वितीय स्कन्धे चतुर्थ अध्याय।